ନା ଉପରକୁ ଉଠି ପାରୁଛୁ ନା ତଳକୁ ଖସି ପାରୁଛୁ। ତୁ ଗୋଟେ ମହାତ୍ମା ଗାନ୍ଧୀଙ୍କ 3 ମାଙ୍କଡ ପାଲଟି ଯାଇଛୁ। ଦେଖୁଛୁ, ଶୁଣୁଛୁ, ଚୁପି ରହୁଛୁ, କାହାକୁ କିଛି କହୁନାହୁଁ। କାହିଁକି ନା ତୁ ଗୋଟାଏ ଅନ୍ଧ ଦ୍ରୋହୀ, ବିଶ୍ୱାସଘାତକ, ହିପୋକ୍ରେଟ। ସତ୍ୟ ଆଉ କିଛି କହିବି ନା ସେଥିପାଇଁ ଛୋଟ ମନ୍ତ୍ରୀ କହମ ଝିଅ ପାଇଁ ଏ ଘର ଛାଡ଼ି ଚାଲି ଯାଇଛି। ଚାଲି ଯାଇଛି, ମୁଁ ତ ତାକୁ ଘରୁ ବାହାର କରିଦେଇଛ। ଗୋଟେ ପରିବାରର ମୁରବୀ ହିସାବରେ ପରୀକ୍ଷା ଦିବେ ସତ୍ୟ, ପରୀକ୍ଷା ଦିନ ପ୍ରମାଣ ହେଇଗଲା ଭୂମି ଗୋଟେ ଚରିତ୍ରହୀନ। ଆଉ ଗୋଟାଏ ଶବ୍ଦ ମୋ ଝୋଳରେ ଉତ୍ତାପ ଦେଲେ ମୁଁ ତୋତେ ଏଇଠି ଶୋଧ କରିଦେବି। ସତ୍ୟ ତୋ ହାତରେ ମରିଗଲେ ମୁଁ ମୋ ମନକୁ ବୁଝେଇଦେବି। ମୋ ପାପର ମୁଁ ପ୍ରାୟଶ୍ଚିତ ହୋଇଛି। ତୁମର ସେଇ ସାଙ୍ଗର ମଣିଷ କରିବା ପାଇଁ ମୁଁ ମୋ ନିଜ ଜୀବନକୁ ବର୍ବାଦ କରିଦେଇଥିଲି। ତୋତେ କାମ କରିବା ପାଇଁ ମୋ ପୈତୃକ ସମ୍ପତ୍ତିକୁ ବ୍ୟାଙ୍କରେ ବନ୍ଧା ଦେଇ ମୁଁ ତୋତେ କୋଟି କୋଟି ଟଙ୍କାର ଲୋନ କରିଦେଇଥିଲି। 2 ବର୍ଷ ଭିତରେ ତୁ ସବୁ ଭୁଲିଗଲୁ କେମିତି ରେ? କେମିତି ଭୁଲିଗଲୁ ରେ? ଭୁଲିଯିବା ସତ୍ୟ, କିଛି ଭୁଲିନୁ। ତୁ ମଧ୍ୟ ଜାଣିନୁ ମୋ ସମସ୍ତ ସମ୍ପତ୍ତି ମୁଁ ତୋ ଝିଅ ଭୂମି ନାଁରେ ଉଇଲ୍ କରିଦେଇଛି। ଯଦି ବିଶ୍ୱାସ ହଉନି ଯା କୋର୍ଟକୁ ଯା, ପ୍ରମାଣ ନେଇ ଆସିବୁ। ଯା ମତେ ମାନରେ ସମ୍ପତ୍ତି ତୋର ହେଇଯିବ। ସତ୍ୟ ମହାପାତ୍ର ତୋ ଉପରେ ଛୋଟ ଯେ ପକାଇଥିବା ଛେପକୁ ସେ ପୁଣି ଠକିବ। ରଞ୍ଜନା ଚନ୍ଦ୍ର ପଟ୍ଟନାୟକ अरे भूमि के चरित्र आख्या देई ए घर बाहर कर दो आगलो तू थोड़ा चिंता करी पड़ू कविते से होचे सत्य महापात्र छियो। अरे चंद्ररे कलंक छै सत हेले मोक्ष भूमि निष्कलंक पवित्र अंगाग्नि से विसंदेह सत्य तुम तो अभिशाप थे तो अभिशाप निकाले ए संग्राम प्रत्येकटा जळी पड़ी पाउंस हे जाओ। अरे पाउंस हे जाऊ न हो पाउंस हे जीवा ए अभिशाप न हो ये सत्य महापात्र बुलेट रे इसको प्रस्तुत करने संग्राम पट्टनायक आज थरो ये दुनिया रो हज जा परबारो ये दुनिया को तो फॉलो करे देखे जाए यस यू मस्ट डाई और मुझे लक्ष्मण
ଆଉ କେବେ ଯେମିତି ଏ ଲକ୍ଷ୍ମଣ ରେଖା ଦେଇ ଏପଟକୁ ଆସିବାକୁ ଚେଷ୍ଟା ନ କର। ତୋତେ ସତ୍ୟ ମହାପାତ୍ର ନିୟମ